ମୋ ଧର୍ମକୁ ବଞ୍ଚାଇବା ପାଇଁ ଯେଉଁ ମହାପୁରୁଷମାନେ ବଳିଦାନ ଦେଇଛନ୍ତି, ଦାରା ସିଂ ହୁଅନ୍ତୁ କି ଲକ୍ଷ୍ମଣାନନ୍ଦ ସରସ୍ୱତୀ ହୁଅନ୍ତୁ। Look at his understanding. ଜଣେ ମର୍ଡରରକୁ କହୁଛି ସେ ମୋର ଆଦର୍ଶ। ଆଉ ଦେଖନ୍ତୁ କେତେ କଦର୍ଯ୍ୟ ରୂପେ ଆମର ଧର୍ମକୁ ଏମାନେ ଚିତ୍ରଣ କରିକି, ଆମର ଆରାଧ୍ୟମାନଙ୍କୁ କେମିତି ଖରାପ ଚିତ୍ରଣ କରିକି ଏମାନେ କନଭର୍ଟ କରୁଛନ୍ତି ଖ୍ରୀଷ୍ଟିଆନ ଇଏରେ। ରାଜା ରାମ ମୋହନ ରାୟ ଯିଏ ବ୍ରହ୍ମ ସମାଜକୁ ସ୍ଥାପନ କରିଥିଲେ, ସେ ବି କହିଥିଲେ ଯେ ମୂର୍ତ୍ତି ପୂଜା କର ନାହିଁ। ଆପଣମାନେ ତାଙ୍କର କଥା ଶୁଣିଛନ୍ତି? ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ଆଉ ନମସ୍କାର। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ ଆପଣ ସମସ୍ତଙ୍କୁ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସମୟରେ ଜଣେ ବ୍ୟକ୍ତିର ଭିଡ଼ିଓ ଓଡ଼ିଶାରେ ଭାଇରାଲ ହେବାକୁ ଲାଗିଛି ଯେ ସେ ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମ ବିଷୟରେ ଅନାବନା କହିକି, ଯୀଶୁଙ୍କ ବିଷୟରେ ଅନାବନା କହିକି, ଧର୍ମ ବିଷୟରେ ଅନାବନା କହିକି ଆଜିକାଲି ସୋସିଆଲ ମିଡ଼ିଆରେ ହଉ ୟୁଟ୍ୟୁବରେ ହଉ ତାଙ୍କର ଭିଡ଼ିଓ ଗୁଡ଼ାକ ଭାଇରାଲ ହେବା ପାଇଁ ଚାଲିଛି। ହଁ, ମୁଁ ଆଉ କାହା ବିଷୟରେ କହୁନାହିଁ, ଆମ ଓଡ଼ିଶାର ଚାହିତା କହିବି ନା କ'ଣ କହିବି, ଆଉ ଜଣାଶୁଣା ମୋ ପାଇଁ ତ ନଥିଲେ, ଆଜିକାଲି ମୁଁ ତାଙ୍କ ବିଷୟରେ ଜାଣୁଛି। ତପି ମିଶ୍ର ଆଜ୍ଞା, ତାଙ୍କର କ'ଣ ଗୋଟେ ଟକ୍ ବି ଅଛି ବୋଧେ, ଲୋକମାନେ ଯାଇକି ସେଠି କଥାବାର୍ତ୍ତା କରୁଛନ୍ତି। ତପି ମିଶ୍ର ଆଜ୍ଞା ଆଜିକାଲି ପ୍ରଭୁ ଖ୍ରୀଷ୍ଟିଆନ ଲୋକମାନଙ୍କ ପଛରେ ପଡ଼ିଯାଇଛନ୍ତି, ଯୀଶୁଙ୍କ ପଛରେ ପଡ଼ିଯାଇଛନ୍ତି। ତିନି କଣ୍ଟାରେ ମାରିଲେ ଯୀଶୁଙ୍କୁ, ସେ କ'ଣ ଭଗବାନ କି, ସେ କ'ଣ ଗଡ଼୍ କି, ସେ କ'ଣ ଉଦ୍ଧାର କରିବ କି, କ'ଣ କି, କେତେ କ'ଣ କହୁଛନ୍ତି। ତ ଅନେକ ଲୋକ ନିଜ ନିଜର ରିପ୍ଲାଏ ତାଙ୍କୁ ଦେଇଛନ୍ତି। ଆଉ ମୁଁ ମଧ୍ୟ ଗୋଟେ ରିପ୍ଲାଏଟା ମୁଁ ଆଉ ଉପରେ ସ୍ପେଶିଆଲ ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି ମୁଁ ଅପଲୋଡ଼ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିନିଅନ୍ତୁ। ତ ଆଜି ଏହି ଆଜ୍ଞାଙ୍କର ଗୋଟେ ଭିଡ଼ିଓର ଗୁଡ଼ାଏ କ୍ଲିପ୍ସ ମୁଁ ବନେଇଛି। ସେ କ୍ଲିପ୍ସର ଆମେ କେତେଟା 7ଟା କ'ଣ ପାଖାପାଖି କ୍ଲିପ୍ସ ଆଜି ଏଠି ଶୁଣିବା ଆଉ ଆମେ ବୁଝିବା ଆଉ ଜାଣିବା ପାଇଁ ଚେଷ୍ଟା କରିବା ଯେ ଆକ୍ଚୁଆଲି କ'ଣ ଏ ଭାଇମାନଙ୍କର କ'ଣ ଚାଲିଛି, କ'ଣ କେମିତି ହେଉଛି। ତ ଆମେ ଡେରି ଜମା କରିବା ନାହିଁ, ଆସନ୍ତୁ ତାଙ୍କର ପ୍ରଥମ କ୍ଲିପ୍ ଆମେ ଦେଖିବା ଆଉ ଶୁଣିବା ଆଉ ସେ କ'ଣ କହୁଛନ୍ତି। ଆପଣ ବିଲିଭ୍ କରିପାରିବେନି, ମୁଁ ତ ଚାହିଁବି ଯେ ପ୍ରତ୍ୟେକ ହିନ୍ଦୁ ଯେ ନିଜକୁ ହିନ୍ଦୁ ମାନୁଛି, ସେକ୍ୟୁଲାର ନୁହେଁ, ସେକ୍ୟୁଲାର ବୋଲି କିଛି ଗୋଟେ ୱାର୍ଡ ନାହିଁ। ଯେତିକି ଭାଇମାନେ ହିନ୍ଦୁ ଭାବୁଛନ୍ତି ନିଜକୁ, ମୁଁ ହିନ୍ଦୁ ଶବ୍ଦରେ ଆସିବି ପରେ ଆପଣଙ୍କୁ କହିବି, ଯେତିକି ଭାଇମାନେ ନିଜକୁ ହିନ୍ଦୁ ଭାବୁଛନ୍ତି ସେମାନେ ଏ ସିନେମା ଆକ୍ଚୁଆଲି ସନାତନୀ ମୁଭି ଉପରେ କଥାବାର୍ତ୍ତା ଚାଲିଛି। ତ କିଏ ମୁଭି ଦେଖିବା କଥା ସେ କହୁଛନ୍ତି ଯେ ଯେତେ ଲୋକ ନିଜକୁ ହିନ୍ଦୁ ଭାବୁଛନ୍ତି ଆଉ ସେକ୍ୟୁଲାର ନାହିଁ, ସେକ୍ୟୁଲାର ଶବ୍ଦ ବୋଲି କିଛି ନାହିଁ ବୋଲି କହୁଛନ୍ତି। ସେକ୍ୟୁଲାର ବୋଲି କିଛି ଶବ୍ଦ ନାହିଁ। ପୁଣି ଧର୍ମ ନିରପେକ୍ଷତା ଦରକାର ନାହିଁ ଏ ଭାଇମାନଙ୍କୁ। ଧର୍ମ ସମସ୍ତ ଧର୍ମ ମିଶି ମିଳିମିଶିକି ରହିବାଟା ଏ ଭାଇମାନଙ୍କୁ ଦରକାର, ଆବଶ୍ୟକତା ନାହିଁ। ସବୁ ଧର୍ମ ରହିବାର ନାହିଁ, ଗୋଟେ ଧର୍ମ ରହିବାର ଅଛି, ହିନ୍ଦୁ।